ନୂତନ ବର୍ଷ, ଏବେକାର ନୂଆ ବର୍ଷ ଆଉ ମୋ ସମୟର ନୂଆ ବର୍ଷ ସମ୍ପୂର୍ଣ୍ଣ ଅଲଗା। ମୁଁ ସ୍କୁଲରେ ପଢ଼ୁଥିଲା ସମୟରେ ଟଙ୍କାଟେ ଟଙ୍କାଟେ ଯୋଗାଡ଼ କରି ଜ୍ୟାମିତି ବକ୍ସରେ ସଞ୍ଚୟ କରି ରଖିଥାଏ। ଯେତେବେଳେ ଡିସେମ୍ବର ମାସ ଆସିଯାଏ, ମୁଁ ଲାଗିପଡ଼େ ଗ୍ରିଟିଂ କାର୍ଡ଼ ଯୋଗାଡ଼ରେ। ବିଭିନ୍ନ ପ୍ରକାରର ସିନେମା କଳାକାରଙ୍କ ଫଟୋଚିତ୍ର ଥିବା ଗ୍ରିଟିଂ କାର୍ଡ଼ ବାଛି ବାଛି କିଣିଥାଏ। ବିଭିନ୍ନ ପ୍ରକାରର ଢଗ ଲେଖି ଏକଦମ ପ୍ରସ୍ତୁତ କରି ରଖିଥାଏ। ଯେତେବେଳେ ନବବର୍ଷ ପାଖେଇ ଆସେ, ଗୋଟିଏ ଗ୍ରିଟିଂ କାର୍ଡ଼ରେ ଦୁଇଟି ପାନ ଚକୋଲେଟ୍ ହାତରେ ଧରି ସାଙ୍ଗ ଘରେ ଯାଇ ପହଞ୍ଚିଯାଏ। ସେ ବି ପ୍ରତିବଦଳରେ ଏମିତି ଏକ ଢଗ ଲେଖାଯାଇଥିବା ଗ୍ରିଟିଂ କାର୍ଡ଼ ଆଉ ଚକୋଲେଟ୍ ଧରି ଆମ ଘରକୁ ପଳେଇ ଆସେ। ସେତେବେଳେ ନା ଗୋଟିଏ ଟଙ୍କାକରେ ମିଳୁଥିବା ଜଲଜିରା ପ୍ୟାକେଟକୁ ମଧ୍ୟ ଆମେ 5 ଜଣ ସାଙ୍ଗ ଭାଗ ବାଣ୍ଟି ଖାଇଥାଉ। ହେଲେ ଏବେ ବିପଦରେ ପଡ଼ିଥିବା ଜଣେ ବନ୍ଧୁ ଯଦି ଅନ୍ୟ ଜଣେ ବନ୍ଧୁକୁ ସାହାଯ୍ୟ ମାଗିଥାଏ, ଅତି ନେହୁରା ହେଲା ପରେ ମଧ୍ୟ ତାକୁ ସାହାଯ୍ୟ ମିଳିନଥାଏ। ଯେମିତି ଦିନ, ମାସ, ବର୍ଷ ବଦଳିଥାଏ, ଠିକ୍ ସେହିପରି ବନ୍ଧୁ ଆଉ ବନ୍ଧୁ ମଧ୍ୟରେ ଥିବା ସମ୍ପର୍କଟା ବି ସମ୍ପୂର୍ଣ୍ଣ ବଦଳି ଯାଇଛି। ଏବେ ବି ନୂତନ ବର୍ଷ ଆସୁଛି, ହେଲେ ଗ୍ରିଟିଂ କାର୍ଡ଼ର ଆଉ କୌଣସି ଦରକାର ପଡ଼ୁନି। ହାତରେ ଥିବା ସ୍ମାର୍ଟଫୋନ୍ ସାହାଯ୍ୟରେ ସବୁ କିଛି ହେଇଯାଉଛି। ସେତେବେଳେ ଚକୁଳି ପିଠା, ଏଣ୍ଡୁରି ପିଠା ଆଉ ଚଣା ତରକାରୀରେ ନୂତନ ବର୍ଷର ଆରମ୍ଭ ବହୁତ ବଢ଼ିଆ ସେ ହେଇଯାଉଥିଲା। ହେଲେ ଏବେ ଜୀବ ହତ୍ୟା ନ କଲେ ଯେମିତି ନୂତନ ବର୍ଷର ଆରମ୍ଭ ହେବନି, ମଦ ସହିତ ଚାଖଣା ଟିକେ ନହେଲେ ଯେମିତି ନୂତନ ବର୍ଷଟା ଫିକା ପଡ଼ିଯିବ। ହଁ, ମୁଁ ପୁଣି କହୁଛି, ଏ ସମୟର ନୂତନ ବର୍ଷ ଆଉ ମୋ ସମୟର ନୂତନ ବର୍ଷ ସମ୍ପୂର୍ଣ୍ଣ ଅଲଗା।